ଜୟ ଶିବଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। କ୍ଷୀର, ବେଲପତ୍ର, ଫୁଲ, ଭୋଗ ଲାଗି ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ଶ୍ରାବଣ ମାସ ଆରମ୍ଭରୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଗତ 2 ବର୍ଷରେ କୋଭିଡ କଟକଣା ପାଇଁ ଲିଙ୍ଗରାଜଙ୍କ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ଥିବାବେଳେ ଚଳିତ ବର୍ଷ ଭକ୍ତମୟ ହୋଇଉଠିଛି ପରିବେଶ। ଶ୍ରାବଣ ମାସ ଆରମ୍ଭରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଲାଣି। ସେହିପରି ସୋମବାରଠୁ କାଉଡ଼ିଆଙ୍କ ଭିଡ଼ ଲାଗିବ, ଏନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ତେବେ ପ୍ରଥମ ସୋମବାର ଥିବାରୁ ଭିଡ଼ ହେବ, କିନ୍ତୁ ଅଧିକ ମାତ୍ରାରେ ନ ହୋଇପାରେ। କିନ୍ତୁ ଦ୍ୱିତୀୟ ସୋମବାରଠୁ କାଉଡ଼ିଆଙ୍କ ଭିଡ଼ ଜମିବା ନେଇ ମନ୍ଦିର ସେବକ କହିଥିବା ବେଳେ ଗତକାଲି ଆଇଆଇସି ନିଜେ ମନ୍ଦିର ଭିତରେ ବ୍ୟାରିକେଡ୍ ତର୍ଜମା କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ତେଣୁ ମାସ୍କ ପିନ୍ଧି ମନ୍ଦିର ଆସିବା ପାଇଁ ସେବାୟତ ମତ ରଖିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କୁ ଶ୍ରାବଣ ମାସ ପ୍ରଥମ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଶ୍ରାବଣ ମାସରେ ଦର୍ଶନ କରାଯାଏ, ସବୁ କାମନା ସବୁ ପୂର୍ଣ୍ଣ ହୁଏ, ପରିବାରର ମଙ୍ଗଳ। ବର୍ତ୍ତମାନ ମ୍ୟୁନିସିପାଲିଟି ଗାଇଡ଼ଲାଇନ୍ ବି ବାହାରି ସାରିଛି, ସମସ୍ତେ ମାସ୍କ ପିନ୍ଧିକି ଆସିବେ। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, କିନ୍ତୁ ଶ୍ରଦ୍ଧାଳୁମାନେ ବି ଆଜି ବହୁତ ପଡ଼ିଗଲେଣି। ଯେଉଁମାନେ ଶ୍ରାବଣ ମାସ ଯେଉଁମାନେ ପାଳନ କରନ୍ତି, ମାସିକିଆ ଯେଉଁମାନେ ପାଳନ କରନ୍ତି, ଆଉ ସୋମବାରଠୁ କାଉଡ଼ିବାଲାଙ୍କ ଭିଡ଼ ରହିବ। ସେଥିପାଇଁ ବି ବ୍ୟାରିକେଡ଼ ସୁବିଧା ଭିତରେ କରାଯାଇଛି, ଯେଉଁଭଳି ବ୍ୟାରିକେଡ଼ କରାଯାଇଛି, ଯେଉଁ ଯେମିତି ପ୍ରତିବର୍ଷ ଭଳି ଆମର ବ୍ୟାରିକେଡ଼ କରାଯାଏ। 2 ବର୍ଷ ତ ବନ୍ଦ ଥିଲା କୋଭିଡ଼ ସାସେ, ଏ ବର୍ଷ ବ୍ୟାରିକେଡ଼ ଯେମିତି କରାଯାଇଛି, ଆଉ ଆଶା କରୁଛି ଯାହାକି ନିଶ୍ଚୟ ଭକ୍ତମାନଙ୍କର ସମାଗମ ରହିବ। ପ୍ରଥମ ସୋମବାରଟା ହୁଏତ କିଛି କମିଯାଇପାରନ୍ତି, ଯେହେତୁ ଏଇଟା 5 ପାଳି ପଡ଼ୁଛି, ସେଥିପାଇଁ ପ୍ରଥମ ସୋମବାର ଯଦି ଭିଡ଼ ହୁଏତ ନ ହୋଇପାରେ, କିନ୍ତୁ ସେକେଣ୍ଡ ସୋମବାରଠୁ ଭିଡ଼ ହେବାର ଆଶଙ୍କା ରହିଅଛି। ସେଥିପ୍ରତି ବି ବ୍ୟାରିକେଡ଼ ସେହିଭଳି ସୁବିଧା କରାଯାଇଛି, ଆଉ ଅନ୍ୟାନ୍ୟ କାଲି ବି ଆଇଏସି ଆସିକି ନିଜେ ତର୍ଜମା କରୁଥିଲେ, ଭିତରେ ବ୍ୟାରିକେଡ଼ ତର୍ଜମା କରୁଥିଲେ, ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ସେପଟେ ଶ୍ରାବଣ ମାସରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ସୁଖ ସମୃଦ୍ଧି ବୃଦ୍ଧି ସହ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି, ତେଣୁ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଏକାମ୍ର କ୍ଷେତ୍ର। ଅନ୍ୟପଟେ ଦୀର୍ଘ 2 ବର୍ଷ ପରେ ଶ୍ରାବଣ ମାସରେ ଦର୍ଶନ କରି ବେଶ୍ ଖୁସି ଶ୍ରଦ୍ଧାଳୁ। ଏଥିସହ ଏବେ ବି କରୋନାର ଭୟବହତା ହଟି ନଥିବା ବେଳେ ମାସ୍କ ପିନ୍ଧି ମନ୍ଦିର ଆସିବା ଜରୁରୀ ବୋଲି ଶ୍ରଦ୍ଧାଳୁ ମଧ୍ୟ ସହମତ। ବହୁତ ଭଲ ଲାଗୁଛି, ଆଉ ଲାଇକ୍ ପ୍ରୋଟୋକଲ୍ ଆମେ ଲାଇକ୍ ଅଲମୋଷ୍ଟ 2 ଇୟର୍ସ ପରେ ଆସିଛୁ ଓଡ଼ିଶା, ଆଉ ବହୁତ ଲାଇକ୍ ବହୁତ ଫ୍ରେଶ୍ ଲାଗୁଛି ଦର୍ଶନ କରିବାର ପରେ। ଆଉ ଆଜି ଶ୍ରାବଣ ମାସର ଏଇଟା ପ୍ରଥମ ଗୁରୁବାର, ଭଗବାନଙ୍କୁ ଦର୍ଶନ କରିକି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଭଗବାନଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ସେଠି ମତଲବ ବହୁତ ପିସ୍ଫୁଲ୍ ଗୋଟେ ଏଠି ବାତାବରଣ ରହୁଛି। କୋଭିଡ଼ରେ ସମସ୍ତେ ଆସିପାରୁନଥିଲେ, ବହୁତ କଟକଣା ଥିଲା ସେଇଟା, ଆଉ ଏବେ ସମସ୍ତଙ୍କୁ ଆସିବାକୁ ସୁଯୋଗ ମିଳୁଛି, ସମସ୍ତେ ବହୁତ ଖୁସିରେ ଏଠିକି ଆସିକି ବୁଲି ଯାଉଛନ୍ତି। ଆଉ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ମନ୍ଦିର ମାଳିନୀ ଭୁବନେଶ୍ୱର ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଶ୍ରାବଣ ମାସ ପାଳୁଥିବା ଶ୍ରଦ୍ଧାଳୁ ତଥା ପ୍ରଭୁ ଶିବଙ୍କ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।